अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। मानस तंको ऑफिस काम को ही निश्चय मन पकाउछंती। आज पर्यंत सी भलरे तंको ऑफिस काम करी आछंती, परिश्रम करी आछंती। खाली जदि माँ टिके पेशेंस रखिथांते ताहले आंकर आज ए अवस्था जम्मा भी हेन थांता। ए शीतल मानस को तंको बैग धरिबा को देछंती। मानस भी बिचारा 10 लाख टंका डर रे ए सब करबा पई बाध्य होचंती। किंतु शीतल आज मु तुमको एमिति मजा चखेबी जे तमे जीवन सारा मन रखिबो। मानस मधु तुम्हें एठी मानस शीघ्र चल। हाँ हाँ जे तुम्हें एठी कौन कर आज मो शीतल को एमिति बुद्धि सिखेछि से जीवन सारा मन रखे। तुम्हें से सब छाड़ तुम्हें शीघ्र चल। और जे किंतु मधु तुम्हें एठी कौन मानस चल। ¡Gracias!
ତତେ ଭଲ କି ମଜା ଚଖେଇବି, ଜମା ବି ଛାଡ଼ିବିନି। ତୁ ଶୀତଳର ଖାଲି ଗୋଟେ ରୂପ ଦେଖିଛୁ, ଅନ୍ୟ ରୂପଟା ଦେଖିନୁ। ଶ୍ରୁତି, ଶୀତଳ ଆସିଲେନି। ଯଦି ଚାହିଁଥାନ୍ତି ତାହେଲେ ସମସ୍ତଙ୍କ ଆଗରେ ସବୁ ସତ କଥା କହିପାରିଥାନ୍ତି, ହେଲେ ନା ଏ ଲଢ଼େଇ ଖାଲି ତୋର ଆଉ ମୋ ଭିତର ଲଢ଼େଇ। ଯଦି ଯଦି ଖୁଡ଼ି ଜାଣିଥାନ୍ତି ମୁଁ ମାନସକୁ ଧୋକା ଦେଇଛି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଥାନ୍ତା। କଣ୍ଟ୍ରୋଲ କରିପାରୁନି, ତମକୁ ତେବେ କହିବାକୁ ପଡ଼ିବ ଆକ୍ଚୁଆଲି ମାମଲାଟା କ'ଣ। କହିବି ଶ୍ରୁତି, ମୁଁ ସବୁ କହିବି। ଆକ୍ଚୁଆଲି ମୁଁ ଶୀତଳଙ୍କୁ ଜମା ବି ହଇରାଣ କରିବାକୁ ଚାହୁଁନଥିଲି, କିନ୍ତୁ ସିଏ ତ ମୋ ଭାଇଙ୍କୁ ଏତେ ହଇରାଣ କଲେ, ଏତେ ଅପମାନ ଦେଲେ ଯେ ମୁଁ ଟଲରେଟ୍ କରିପାରିଲିନି। ତୋର ସାସ୍ କେମିତି ହେଲା ମୋ ସହିତ ଲାଗିବାକୁ ଶୀତଳ ସହିତ? ଜାଣିଛି ତୁ ଏବେ ମାନସକୁ ନେଇକି ଗେଟ୍ ଟୁଗେଦର ପାର୍ଟିରେ ନିଶ୍ଚୟ ଯିବୁ, ହେଲେ ହେଲେ ମୁଁ ତତେ ଅଟକେଇ ପାରିଲିନି, ପାରିଲିନି ମୁଁ ତତେ ଅଟକେଇ। ମୁଁ ଏଇ ଅବସ୍ଥାରେ କେମିତି ବାହାରକୁ ବାହାରିବି, କେମିତି କାହାକୁ ମୁହଁ ଦେଖେଇବି? ସମସ୍ତେ ତ ମୋ ଉପରେ ହସିବେ, ମୁଁ ତାଙ୍କ ଛୁଟି ନଷ୍ଟ କରିବାକୁ ଚାହୁଁନଥିଲି ଶ୍ରୁତି, କିନ୍ତୁ ସେତେବେଳେ ମୋ ମୁଣ୍ଡ ପୁରା ଗରମ ହେଇଯାଇଥିଲା, ମୋ ମୁଣ୍ଡକୁ ଆଉ କିଛି ବି ପ୍ଲାନ୍ ଆସିଲାନି, ଆଉ ସେଇଥିପାଇଁ ମୁଁ ତାଙ୍କ ଅବସ୍ଥା ଏମିତି କଲି। କିନ୍ତୁ ତମେ ଜମା ବି ଚିନ୍ତା କରନି, ମୁଁ ସୋନିଆଙ୍କଠୁ ବିୟୁଟି ଟିପ୍ସ ଶିଖିଛି, ଶୀତଳଙ୍କ ଛୁଟି କେମିତି ଠିକ୍ କରାଯାଇପାରିବ ସେଇଟା ମୁଁ ଜାଣିଛି, ମୁଁ ନିଶ୍ଚୟ ତାଙ୍କ ଛୁଟି ଠିକ୍ କରିଦେବି। ଭାଉଛ ଏତେ ସବୁ ପରେ ବି ତମକୁ ସେ ଶୀତଳ ପ୍ରତି ଦୟା ଆସୁଛି? ମୁଁ ତ କହିବି ତମେ ଯାହା କରିଛ ଏକଦମ ଠିକ୍ କରିଛ। Z5 पर पूरे एपिसोड्स देखें बिल्कुल फ्री, अभी ऐप डाउनलोड करें।